ଚିକେନ କରି ହବ ତାଙ୍କ ବୋଲ ଆଉ କଣ ଚିକେନ ମାଛ ଆଉ ଚିକେନ ନା ମାଛ ତୁ ମାଛ କାଇ ଭଲ ପାଉ ଏଲା ମାଉସୀ ମାଉସୀ କଣ ଖାଏ ବୋଲ ପା କଣ ତରକାରୀ ଆଜି କଣ ହଉଛି ଚିକେନ ବରା ତାଙ୍କ ଗୋଡ ତାଙ୍କ ଗୋଡ ଦେଖ ମସଲା କଷା ହଉଛି ତାଙ୍କ ଗୋଡ ହବ ଚିକେନ ନେବ ଫୁଲ ବୋବାଲ ମସ୍ତି ସହିତ ଇଏ ଖାଇବ ଆସ ବଢିଆ ପାଟିରୁ ନାଳ ହୋଇଯାଉଛି ଆଉ ବାସ୍ନାରେ ପୁରା ହେଭି ଆଉ ବଢିଆ ଲାଗୁଛି।